ଜଗନ୍ନାଥ, ଆପଣଙ୍କ ପରିଚୟ? ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ, ମୁଁ ବଡ଼ପଣ୍ଡା ମହାନାୟକ ସେବକ ପ୍ରଭୁ ଜଗନ୍ନାଥ ମନ୍ଦିରର। ଏଇ ଯେଉଁ ଅପପ୍ରଚାର ଚାଲିଛି ସ୍ୱପ୍ନ ଦେଶକୁ ନେଇକି, ଆପଣଙ୍କ ମନ୍ତବ୍ୟ? ନା, ମୋତେ କ'ଣ ସ୍ୱପ୍ନ ଦେଶ ହେଇନାହିଁ, କିନ୍ତୁ ଯିଏ ଏଇଟା ଅପପ୍ରଚାର ବି କୁହାଯିବନି, କିନ୍ତୁ ଯିଏ ବି କରିଛି ତୁଳସୀକୁ ନେଇ କରିଛି, ତେଣୁ ତୁଳସୀ ତ ଆମେ ସମାନ ସମ୍ମାନ ଦେଉଛେ, ତେଣୁ ତୁଳସୀ ଦୃଷ୍ଟିରୁ ମୁଁ କେବେ ଅପପ୍ରଚାର କହିବି ନାହିଁ। ଆଉ କରୋନା ଭାଇରସକୁ ରିଲେଟେଡ଼ ଯେଉଁ ତୁଳସୀ ପତ୍ରର କଥା କହୁଛନ୍ତି, ସେଇଟା କେତେ ଦୂର ସତ୍ୟ? ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ ସାଇନ୍ସ ଷ୍ଟୁଡ଼େଣ୍ଟ, ତେଣୁ ତୁଳସୀ ଯେତେବେଳେ ବ୍ରିଟିଶମାନେ ଆସିଲେ, ତୁଳସୀକୁ କୁହା ସେମାନେ କଲେ ହୋଲି ବ୍ୟାସିଲ, ତାର ନାଁ ଦେଇଦେଲେ, ତେଣୁ ହୋଲି ମାନେ ପବିତ୍ରତା। କି ତୁଳସୀର ସାଇଣ୍ଟିଫିକ୍ ରିଜିନ୍ ହେଲା, ଇଟ୍ ଦ ରିଚେଷ୍ଟ ଆଣ୍ଟି ଅକ୍ସିଡ଼ାଣ୍ଟ ତୁଳସୀ, ସେ ଯେକୌଣସି ଭାଇରସ ଯେକୌଣସି ଡିଜିଜ୍।